ନମସ୍କାର ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି 5 ମିନିଟ୍ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର ବା ଚେଞ୍ଜେସ୍ କରିପାରିବେ। ହଁ ଫ୍ରେଣ୍ଡ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣ ମୋବାଇଲ ନମ୍ବର ରେଜିଷ୍ଟର କରିନାହାନ୍ତି କିମ୍ବା ଚେଞ୍ଜେସ୍ କରିବାକୁ ଯାଉଛନ୍ତି, ତାହେଲେ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଏହି ଟପିକ୍ରେ ମୁଁ 8 ମାସ ତଳେ ଭିଡ଼ିଓ ବନେଇ ସାରିଥିଲି। ଆପଣ ସେ ଭିଡ଼ିଓ ବହୁତ ସାରା ଭଲ ପାଇଥିଲେ, ଏବେ ମଧ୍ୟ ଆପଣମାନେ ସେ ଭିଡ଼ିଓରେ ଭଲ ପାଇ ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଫ୍ରେଣ୍ଡସ୍, ଏହି 8 ମାସ ଭିତରେ ବ୍ୟାଙ୍କର ସମସ୍ତ ରୁଲ୍ସ ଚେଞ୍ଜେସ୍ ହୋଇସାରିଛି, ଯାହାକି ଏବେ 2021 ଚାଲିଛି। ଆପଣ କେମିତି 2021 ମସିହାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣ ମୋବାଇଲ ନମ୍ବର ଚେଞ୍ଜେସ୍ କରିପାରିବେ ବା ରେଜିଷ୍ଟର କରିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ, ଏବଂ 5 ମିନିଟ୍ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣ ମୋବାଇଲ ନମ୍ବର ରେଜିଷ୍ଟର କରିପାରିବେ। ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଟେକ୍ କ୍ଲବ୍ସକୁ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ଟି ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବେ ମଧ୍ୟ କରିବେ। ଫ୍ରେଣ୍ଡ, ଡେରି କରିବେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡ, ଯଦି ଆପଣ SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଓପନ୍ କରିଛନ୍ତି, ତା ସହିତ ଆପଣ ନିଜ ମୋବାଇଲ କିମ୍ବା ଡେସ୍କଟପ୍ରେ ନେଟ୍ ବ୍ୟାଙ୍କିଂ କାମ କରୁଛନ୍ତି, ତାହେଲେ ଆପଣ ଇଜିରେ 5 ମିନିଟ୍ ଭିତରେ ଆପଣଙ୍କ ଆକାଉଣ୍ଟରେ ଆପଣ ମୋବାଇଲ ରେଜିଷ୍ଟର କରିପାରିବେ, ତା ସହିତ ଚେଞ୍ଜେସ୍ କରିପାରିବେ। କେମିତି ଆପଣ SBI ବ୍ୟାଙ୍କ ଆକାଉଣ୍ଟରେ ଆପଣ ମୋବାଇଲ ରେଜିଷ୍ଟର କରିପାରିବେ ବା ଚେଞ୍ଜେସ୍ କରିପାରିବେ, ତାହେଲେ ତ ଆପଣ କହିଦେଉଛି। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣ ମୋବାଇଲ କିମ୍ବା ଡେସ୍କଟପ୍ରେ ନେଟ୍ ବ୍ୟାଙ୍କିଂ ଲଗ୍ଇନ୍ କରିନେବେ। ନେଟ୍ ବ୍ୟାଙ୍କିଂ ଲଗ୍ଇନ୍ କରିବା ପାଇଁ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ୍ ଆପଣ କଣ୍ଟିନ୍ୟୁ ଟୁ ଲଗ୍ଇନ୍ କ୍ଲିକ୍ କରିବେ। ନେକ୍ସଟ୍ ଆପଣ ଏଠି ଆପଣ ୟୁଜର୍ ନେମ୍ ଦେବେ, ପାସୱାର୍ଡ ଦେବେ, କ୍ୟାପ୍ଚା ଦେଇ ଲଗ୍ଇନ୍ କ୍ଲିକ୍ କରିବେ। ଏଠି ଆପଣ ନେଟ୍ ବ୍ୟାଙ୍କିଂ ଡିଟେଲ୍ ଶୋ କରିବ, ଏଠି ଆପଣ ମାଇ ଆକାଉଣ୍ଟ ପ୍ରୋଫାଇଲ୍ରେ କ୍ଲିକ୍ କରିବେ। ଏଠି ଆପଣ ନେକ୍ସଟ୍ ଆପଣ ପ୍ରୋଫାଇଲ୍ ଆସୁଛି, ପ୍ରୋଫାଇଲ୍ରେ କ୍ଲିକ୍ କରିବେ। ନେକ୍ସଟ୍ ଆପଣ ପ୍ରୋଫାଇଲ୍ ଡିଟେଲ୍ସ ଆପଣ ଶୋ କରିବେ, ଏଠି ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ଆଣ୍ଡ ମୋବାଇଲ୍ ନମ୍ବର କ୍ଲିକ୍ କରିବେ। ନେକ୍ସଟ୍ ଆପଣ ଆପଣଙ୍କର ପ୍ରୋଫାଇଲ୍ ପାସୱାର୍ଡ ଦେବେ, ସବମିଟ୍ କ୍ଲିକ୍ କରିବେ। ନେକ୍ସଟ୍ ଆପଣ ଡିସପ୍ଲେ ନେମ୍ ଶୋ କରିବ, ଇମେଲ୍ ଆଡ୍ ଶୋ କରିବ, ମୋବାଇଲ୍ ନମ୍ବର ଶୋ କରିବ। ଏଠି ଆପଣ ଦେଖି ଆସିଯାଉଛି ଚେଞ୍ଜ ମୋବାଇଲ୍ ନମ୍ବର ଥ୍ରୋ ବ୍ରାଞ୍ଚ। ଆପଣ ବ୍ରାଞ୍ଚ ଯାଇକି ଆପଣ ମୋବାଇଲ୍ ନମ୍ବର ଚେଞ୍ଜ କରିପାରିବେ। ଚେଞ୍ଜ ମୋବାଇଲ୍ ନମ୍ବର ଡକ୍ୟୁମେଣ୍ଟ ଓନ୍ଲି ଥ୍ରୋ OTP ATM କଣ୍ଟାକ୍ଟ ସେଟର୍। ଏଠି ଆପଣ ସେକେଣ୍ଡ କ୍ଲିକ୍ କରିବେ, ଏଠି ଆପଣ ସବମିଟ୍ରେ କ୍ଲିକ୍ କରିବେ। ନେକ୍ସଟ୍ ଆପଣ ନ୍ୟୁ ମୋବାଇଲ୍ ନମ୍ବର ଦେବେ, ସେକେଣ୍ଡ ଆପଣ ରିଟାଇମ୍ ମୋବାଇଲ୍ ନମ୍ବର ଦେବେ, ସବମିଟ୍ରେ କ୍ଲିକ୍ କରିବେ। ଆପଣ ଯେମିତି ସବମିଟ୍ରେ କ୍ଲିକ୍ କରିବେ, ଫାଷ୍ଟ ଅପ୍ସନ୍ ହେଉଛି ବାଏ OTP ଅନ୍ ବୁଥ୍ ଦ ମୋବାଇଲ୍ ନମ୍ବର, ଫାଷ୍ଟ ଅପ୍ସନ୍ କ୍ଲିକ୍ କରିବେ, ପ୍ରୋସେସ୍ରେ କ୍ଲିକ୍। ନେକ୍ସଟ୍ ଆପଣ ଡିଟେଲ୍ସ ଶୋ କରିବେ, ଏଠି ଆପଣ ପ୍ରୋସେସ୍ରେ କ୍ଲିକ୍ କରିବେ। ନେକ୍ସଟ୍ ଆପଣ ଡେବିଟ୍ କାର୍ଡ଼ ଡିଟେଲ୍ସ ଦେବାକୁ ପଡ଼ିବ, ଏଠି ଆପଣ କନଫର୍ମ କ୍ଲିକ୍ କରିବେ। ନେକ୍ସଟ୍ ଆପଣ କାର୍ଡ଼ ନମ୍ବର ଶୋ କରିବ। ନେକ୍ସଟ୍ ଆପଣ ଭ୍ୟାଲିଡ଼ିଟି ଏକ୍ସପାୟାର୍ ଡେଟ୍, ଏଠି ଆପଣ ମନ୍ଥ ଦେବେ, ଇୟର୍ ଦେବେ, ଏଠି ଆପଣ କାର୍ଡ଼ ହୋଲ୍ଡର ନେମ୍ ଦେବେ, ପିନ୍ ଦେବେ, କ୍ୟାପ୍ଚା ଦେଇକି ପ୍ରୋସେସ୍ରେ କ୍ଲିକ୍ କରିବେ। ନେକ୍ସଟ୍ ଆପଣଙ୍କ ଇୟର୍ ଡେବିଟ୍ କାର୍ଡ଼ ଭ୍ୟାଲିଡ଼େସନ୍ ସକ୍ସେସ୍ ହୋଇସାରିଛି, ଆପଣଙ୍କର ଓଲ୍ଡ ମୋବାଇଲ୍ ନମ୍ବର ଗୋଟେ ମେସେଜ୍ ଆସିଥିବ, ପ୍ଲସ୍ ଆପଣଙ୍କର ନ୍ୟୁ ମୋବାଇଲ୍ ନମ୍ବରକୁ ମେସେଜ୍ ଆସିଥିବ, ମୁଁ ଦେଖିଦେଉଛି। ଆପଣଙ୍କ 2 ନମ୍ବରକୁ ଏଭଳି ମେସେଜ୍ ଆସିଥିବ, ଏଠି ଆପଣ ଲେଖା ଅଛି ଟୁ ଚେଞ୍ଜ ଅପଡ଼େଟ୍ ୟୁଅର୍ ମୋବାଇଲ୍ ନମ୍ବର ପ୍ଲିଜ୍ ସେଣ୍ଡ ଦ ଫଲୋଇଂ OTP ଆଣ୍ଡ ରିଫ୍ରେଶ୍ ନମ୍ବର। ଆପଣଙ୍କୁ ଆକ୍ଟିଭେଟ୍ ଆଣ୍ଡ UM ନମ୍ବରକୁ 567676କୁ ସେଣ୍ଡ କରିବାକୁ ପଡ଼ିବ। ଆପଣ ଯେଉଁ ନମ୍ବର ରେଜିଷ୍ଟର କରିବେ ସେ ନମ୍ବର ସେଣ୍ଡ କରିବେ, ତା ସହ ଆପଣ ଓଲ୍ଡ ନମ୍ବର ମଧ୍ୟ ସେଣ୍ଡ କରିବେ। ଆପଣ କେମିତି ସେଣ୍ଡ ଆପଣଙ୍କୁ ଦେଖାଇଦେଉଛି। ଆପଣ ଏଇଭଳି ଭାବେ ମେସେଜ୍ ବକ୍ସରେ ଆପଣ ଆକ୍ଟିଭେଟ୍ ନମ୍ବର ଦେବେ, UM ନମ୍ବର ଦେବେ, 567676କୁ ସେଣ୍ଡ କରିଦେବେ। ଆପଣ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର କରିବେ ସେହି ନମ୍ବରରୁ ଆପଣ ସେଣ୍ଡ କରିବେ, ପ୍ଲସ୍ ଆପଣ ଓଲ୍ଡ ନମ୍ବର ମଧ୍ୟ ସେଣ୍ଡ କରିବାକୁ ପଡ଼ିବ। ଆପଣ ସେଣ୍ଡ କରିବା 24 hours ଭିତରେ ଆପଣଙ୍କର ଆକାଉଣ୍ଟରେ ଆପଣ ମୋବାଇଲ ନମ୍ବର ରେଜିଷ୍ଟର ହୋଇଯିବ ବା ଚେଞ୍ଜେସ୍ ହୋଇଯିବ। ଫ୍ରେଣ୍ଡସ୍, ଆପଣ ଏଭଳି ଭାବେ SBI ବ୍ୟାଙ୍କରେ ଆପଣ ଆକାଉଣ୍ଟ ଓପନ୍ କରିଥିଲେ ଆପଣ ମୋବାଇଲ ନମ୍ବର ରେଜିଷ୍ଟର ବା ଚେଞ୍ଜେସ୍ କରିପାରିବେ। ଫ୍ରେଣ୍ଡ, ଯଦି ଆପଣ ଅଦର ବ୍ୟାଙ୍କରେ ଆକାଉଣ୍ଟ ଓପନ୍ କରିଛନ୍ତି, ତାହେଲେ ଆପଣ ସେହି ବ୍ୟାଙ୍କର ବ୍ରାଞ୍ଚକୁ ଯିବାକୁ ପଡ଼ିବ ଯେଉଁଠି ଆପଣ ଆକାଉଣ୍ଟ ଓପନ୍ କରିଛନ୍ତି। ଆପଣଙ୍କୁ ମୋବାଇଲ ନମ୍ବର ରେଜିଷ୍ଟର କରିବା ପାଇଁ ବା ଚେଞ୍ଜେସ୍ କରିବା ପାଇଁ ଗୋଟେ ଫର୍ମ ମିଳିଯିବ, ଆପଣ ସେ ଫର୍ମ ଫିଲ୍ କରିବେ, ତା ସହିତ ଆପଣଙ୍କର ବ୍ୟାଙ୍କ ପାସ୍ବୁକ୍ ଜେରକ୍ସ ଏବଂ ଆଧାର କାର୍ଡ଼ ଜେରକ୍ସ ଦେଇକରି ଆପଣ ଡିପୋଜିଟ୍ କରିବେ। ଡିପୋଜିଟ୍ କରିବା 24 ଦିନ ଭିତରେ ଆପଣଙ୍କ ଆକାଉଣ୍ଟରେ ଆପଣ ମୋବାଇଲ ନମ୍ବର ରେଜିଷ୍ଟର ହୋଇଯିବ। ଯଦି ଆପଣ ୟୁଟ୍ୟୁବରେ କୌଣସି ଭିଡ଼ିଓ ଦେଖୁଛନ୍ତି, ଏଇ ନମ୍ବର ଡାଏଲ୍ କରି ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର କରନ୍ତୁ, ସେ ନମ୍ବରକୁ SMS କରି ଆପଣ ମୋବାଇଲ ରେଜିଷ୍ଟର କରନ୍ତୁ। ଏଇ ଯେଉଁ ଫେକ୍ ଏବେ 2021 ମସିହାରେ କୌଣସି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ବା ଘରେ ବସି ଆପଣ କୌଣସି ମୋବାଇଲ ନମ୍ବର ରେଜିଷ୍ଟର କରିପାରିବେନି। ଯଦି ଆପଣ ନେଟ୍ ବ୍ୟାଙ୍କିଂ କାମ କରୁଛନ୍ତି, ତାହେଲେ ଆପଣ ଇଜିରେ କରିପାରିବେ। ଯଦି ଆପଣ ନେଟ୍ ବ୍ୟାଙ୍କିଂ କରୁନାହାନ୍ତି, ତାହେଲେ ଆପଣଙ୍କୁ ସେହି ବ୍ରାଞ୍ଚକୁ ଯିବାକୁ ପଡ଼ିବ ଯେଉଁ ବ୍ରାଞ୍ଚରେ ଆପଣଙ୍କର ଯେଉଁ ବ୍ରାଞ୍ଚରେ ଆପଣ ଆକାଉଣ୍ଟ ଓପନ୍ କରୁଛନ୍ତି, ସେହି ବ୍ରାଞ୍ଚକୁ ଯାଇକରି ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ଫର୍ମ ଆଣିକରି ଫିଲ୍ଅପ୍ କରିକି ଆପଣଙ୍କ ଆକାଉଣ୍ଟରେ ମୋବାଇଲ ରେଜିଷ୍ଟର କରିପାରିବେ। ଫ୍ରେଣ୍ଡ, ସେଥିରେ ଛୋଟିଆ ଇନଫର୍ମେସନ୍, ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ଟି ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି ଆପଣମାନେ ସର୍ବଦିନ ଘେରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ୍ ଭିଡ଼ିଓରେ ଟେକ୍ କେୟାର୍ ଆଣ୍ଡ ଗୁଡ଼୍ ବାଏ।